ଜାତୀୟ ଗଣମାଧ୍ୟମର ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଘୌଡ଼ାଇଲେ ଲୋକେ। ଉତ୍ତରପ୍ରଦେଶ ମୁଜାଫରନଗରରେ ଜାତୀୟ ଗଣମାଧ୍ୟମର ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଚାଷୀଙ୍କ ସମସ୍ୟା ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ପ୍ରସିଦ୍ଧ ମହିଳାଙ୍କ ଚିତ୍ରା ତ୍ରିପାଠୀଙ୍କୁ ଘୌଡ଼ାଇଲେ ଲୋକେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ମହିଳା ସାମ୍ବାଦିକ ଚିତ୍ରା ତ୍ରିପାଠୀଙ୍କୁ ଘେରିଛନ୍ତି ଲୋକେ। ଯେତେବେଳେ ଚିତ୍ରା ସେଠାରୁ ଯିବାକୁ ବାହାରୁଛନ୍ତି, କିଛି ଲୋକ ତାଙ୍କ ପଛରେ କୃଷକ ସଂଗଠନର ପତାକା ଧରି ଗୋଡ଼ାଇବାରେ ଲାଗିଛନ୍ତି। ଏଥିସହ ଚିତ୍ରାଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଆଗରେ ଚାଲୁଥିବା ଜଣେ ବ୍ୟକ୍ତି ଚିତ୍ରାଙ୍କ ସହ ମୁହାଁମୁହିଁ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ଚାଷୀଙ୍କ ପକ୍ଷରୁ ଆୟୋଜିତ ଏକ ମହାପଞ୍ଚାୟତକୁ କଭର କରିବାକୁ ଯାଇଥିବା ବେଳେ ଘଟିଛି ଘଟଣା। ଏଠି ପ୍ରଶ୍ନ ଉଠୁଛି, ମହିଳାଙ୍କ ପ୍ରତି ଏପରି ବ୍ୟବହାର କରୁଥିବା ଲୋକମାନେ କିଏ? ଲୋକଙ୍କ ପାଇଁ ଅର୍ଣ୍ଣ ଉତ୍ପାଦନ କରୁଥିବା ଚାଷୀ କ'ଣ ଏପରି କାର୍ଯ୍ୟ କରିପାରିବ? ତେବେ ଏହା ନୂଆ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ମହିଳା ସାମ୍ବାଦିକଙ୍କ ସହ ଏପରି ଦୁର୍ବ୍ୟବହାରର ନଜିର ରହିଛି। ଜାନୁଆରୀ 8ରେ ହରିୟାଣା ଦିଲ୍ଲୀ ସୀମାରେ ଚାଷୀଙ୍କ ନାଁ ନେଇ ଆନ୍ଦୋଳନ କରୁଥିବା ଲୋକେ ଜଣେ ମହିଳା ସାମ୍ବାଦିକଙ୍କୁ ଅସଦାଚରଣ କରିଥିଲେ। ଏନେଇ ମହିଳା ସାମ୍ବାଦିକ ଜଣକ ଟ୍ୱିଟ୍ କରି ଜଣାଇଥିଲେ। କେବଳ ସେତିକି ନୁହେଁ, ଏହି ଆନ୍ଦୋଳନକୁ ସମର୍ଥନ କରିବାକୁ ପଶ୍ଚିମବଙ୍ଗରୁ ଆସିଥିବା ଜଣେ ଯୁବତୀଙ୍କୁ ଆନ୍ଦୋଳନକାରୀମାନେ ଗଣଦୁଷ୍କର୍ମ କରିଥିଲେ, ପରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ ଦୁଷ୍କର୍ମକାରୀମାନେ ଦୋଷ ସ୍ୱୀକାର କରିବା ସହ ଗିରଫ ମଧ୍ୟ ହୋଇଛନ୍ତି। ସେହିପରି ଗଣତନ୍ତ୍ର ଦିବସରେ ଚାଷୀ ଆନ୍ଦୋଳନକାରୀମାନେ ଯେପରି ହିଂସା ଘଟାଇଲେ ତାହା ସମସ୍ତେ ଦେଖିଛନ୍ତି। ତେବେ ଚାଷୀଙ୍କ ନାଁ ନେଇ ଏଭଳି ଘୃଣ୍ୟ କାର୍ଯ୍ୟକୁ ସବୁ ମହଲରୁ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।